কানুন মারুছি তুমি মারো এ সুরেশ পণ্ডা নিশ্চয় মরিব আরে ମୁଁ ମରିଗଲେ ତମ ଦେଶର ଶିକ୍ଷା ବ୍ୟବସ୍ଥା ଆଇନ କାନୁନ ବଦଳି ଯିବ ନାଇଁ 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 ତମ ଆଇନ କାନୁନ ସମ୍ବିଧାନ ଗୋଟେ ଅମଣିଷର ଆତ୍ମକାହାଣୀକୁ ତମ ଇତିହାସ କଳଙ୍କିତ ପୃଷ୍ଠାରେ লিপিবদ্ধ করে রখিব साल से 80 बेईमान फिर भी मेरा भारत महान अरे मारो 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 आज गोटाए सुरेश पण्डा को तुम्हें फांसी खुंटरे झुले देव शिक्षा व्यवस्था एठी सब पंगु पालटि जाइछि विकलांग हो जाइछि ए विकलांग मानसिकता को बदलाइबाकु जाई मु गोटे कोचिंग सेंटर करी गरीब पिला मानकु शिक्षा दउथुली अरे एठी तो डॉक्टर रो पो डॉक्टर इंजीनियर रो पो इंजीनियर एसपी रो पो एसपी पुलिस रो पो पुलिस चासी रो पो चासी ये विकलांग मानसिकता एठु बदलाइबाकु हबो अरे सुरेश पण्डा को तुम आईन फांसी खुंटरे झुलाई देव केते जन को मारिबो तुम आईन तुम संविधान केते जन को मारिबो अरे गोटे सुरेश पण्डा मरि जिबा परे एठी सह सह सुरेश पण्डा जन्म नेबे मु गोटे कोचिंग सेंटर खोली गरीब पिला मानकु शिक्षा दउथुली आ तुम व्यवस्था मते बुढ़ी आनी जालरे छंती देला मारो अरे तमे कोन मते मारिबो मु निजे जेल भितरे मरिबी निजे मरिबी जेल भितरे शुभेंदु यस तू पहले सब समस्या समाधान बोली प्लीज प्लीज शांति मते के शांति अरे ये मनुष्य माने जेबा अपेक्षा सोईबा को बेसी भलो पांती पुणी दिन अपेक्षा राति को बेसी भलो पांती रो पांती अरे कौन एंती पागल को बोली गपी जाउछो तू जानी छु कोर्ट रू आज फाइनल ऑर्डर आसीबार थिला जानी छी तुम कोर्ट तुम संविधान तुम आईन मो कर्म भाई मते फांसी खुंटरे झुलेई दबो फांसी फांसी हमरा चिची जानी छी रे बंधु अरे फांसी और कथा सुनी रे न पारे हसु तो अरे जीवन प्रति जहार मोह नहीं बंचिबा पाई जहार लोभ नहीं करितबा कर्म पाई जहार अनुशोचना नहीं से फांसी दबा भय करबो कहिके ए बंधु जा जा पळे जा तू अरे पळे जा मते काटे रोइब कुते ए सुरेश ए जीवा पुरपुरु मो फांसी रो डेटटा मते सुनै दे जानतु सा सबु संपर्क कटि जीवा परे आ बंधुत्वर एठी माने कह तू कोन बंधुता को स्वीकार कर छोरा स्वीकार करी पाइबी कोन तर्जमा सरिछि विचार सरिछि केवल फांसी पाइबकु अपेक्षा रे बंधु ए बंधु जड़े बनचारी पाई आज
ଐଶ୍ୱର୍ଯ୍ୟପୂର୍ଣ୍ଣ ରାଜଭବନର କୌଣସି ଆବଶ୍ୟକ ନାହିଁ କି ରତ୍ନ ଖଞ୍ଚିତ ରାଜସିଂହାସନର କୌଣସି ଆବଶ୍ୟକ ନାହିଁ। ଆରେ ମୋ ଭାଷାରେ ଜୀବନ ସୂତାରୁ ନଟେଇଟା ଛିଡ଼ିଯିବା ପରେ, ନଟେଇରୁ ଗୁଡ଼ି ଛିଡ଼ିଯିବା ପରେ ଗୁଡ଼ି ସହିତ ନଟେଇର ସମ୍ପର୍କ କ'ଣ? ଆଉ ଷ୍ଟେସନ ମାଷ୍ଟର ଟ୍ରେନ ଛାଡ଼ିବା ପାଇଁ ସିଗ୍ନାଲ ଦେଇ ସାରିବା ପରେ ତୁ କହ ବନ୍ଧୁ, ଷ୍ଟେସନ ସହିତ ଟ୍ରେନର ଆଉ କେତେ ସମ୍ପର୍କରେ? ତୁ ସେମିତି କହନି ବନ୍ଧୁ, ତୋ ମୋ ସମ୍ପର୍କ କୃଷ୍ଣ ସୁଦାମାର ସମ୍ପର୍କ। ତୁ ପରିସ୍ଥିତିର ମାୟାଜାଲରେ ପଡ଼ି ତୁ ଆଜି ଛନ୍ଦି ହେଇଯାଇଛ। ସଦା ଚେଷ୍ଟା କରିବି ସେ ଭାଗର ନାଗ ଫାସରୁ ମୁଁ ତତେ ମୁକୁଳେଇ ପାରୁନି। ଠିକ୍ ବନ୍ଧୁ, ସଦା ହେଇଯିବ ବନ୍ଧୁ ପଡ଼ିଆକୁ। ବନ୍ଧୁ ବନ୍ଧୁ, ଆରେ ତୁ ମୋ ପାଇଁ ନିଜକୁ କାହିଁକି ଧିକ୍କାର କରୁଛୁ? ମୁଁ କି ଧିକ୍କାର କରୁଛି? ଆରେ ନ୍ୟାୟାଧୀଶ ସିନା ଫାଶୀ ଅର୍ଡର ଶୁଣେଇ ଦେଲେ, ଆରେ ମୁଁ କହିବି ମୁଁ ମୋ ବନ୍ଧୁ ସୁରେଶ ପଣ୍ଡା ନିର୍ଦ୍ଦୋଷ, ନିର୍ଦ୍ଦୋଷର ବନ୍ଧୁ। ଜଗନ୍ନାଥ ଯଦି ରୁଦ୍ର ସିଂହାସନରୁ ଓହ୍ଲାଇ ଆସି ମୋ ବନ୍ଧୁ ବିରୁଦ୍ଧରେ ସାକ୍ଷୀ ଦିଅନ୍ତି, ତଥାପି ମୁଁ ବିଶ୍ୱାସ କରିପାରିବେନି। କାହିଁକି ନା ମୋ ବନ୍ଧୁ କେବେ ଏମିତି ଭୁଲ କରିପାରେ ନା। କେବେ ନୁହଁ। ଏ ବନ୍ଧୁ, ତୋର এই বিপদ কথা ମୋ ହୃଦୟକୁ ବହୁତ ଶାନ୍ତି ଦେଲାରେ। ବନ୍ଧୁ, ଏଥର ମୁଁ ହସି ହସି ଭାସି କୁଣ୍ଡରେ ଝୁଲି ପାରିବି। ହସି ହସି ଭାସି କୁଣ୍ଡରେ ଝୁଲି ପାରିବି। ଜେନେରାଲ ସାହେବଙ୍କ ସହିତ ମୋର ଭଲ ସମ୍ପର୍କ। ତୁ ଯଦି କହିବୁ ମୋ ଚାକିରି ପଛେ ଚାଲି ଯାଉ, ମୁଁ ତୋତେ ଏଠୁ ଫେରାର କରିଦେବି। ଫେରାର କରିଦେବି ମୁଁ ତୋତେ ଏଠୁ ଫେରାର କରିଦେବି। ଏ ବନ୍ଧୁ, ମୋ ପାଇଁ ତୋ ଜୀବନଟାକୁ ତୁ ବାଜି ଲଗେଇ ଦେବୁ। ତୋତେ ଫାଶୀ ହେଇଗଲେ ମୁଁ ସହିପାରିବି ତ? ଏସବୁ ଦେଖିବା ପାଇଁ ମୋ ପିଣ୍ଡରେ ପ୍ରାଣ ଥିବ ତ? ବଞ୍ଚି ପାରିବି ତ? ମୁଁ ବଞ୍ଚିବୁ। ଭଉଣୀ ପାଇଁ ତୁ ବଞ୍ଚିବୁ, ଆଉ ତୋ ବାପାଙ୍କ ହତ୍ୟାକାରୀ ପାଖରେ ପହଞ୍ଚିବା ପାଇଁ ତୁ ବଞ୍ଚିବୁ। ଏ ବନ୍ଧୁ, ଯୋଉଦିନ ତୋ ବାପାଙ୍କ ହତ୍ୟାକାରୀକି ଫାଶୀ ଖୁଣ୍ଟରେ ଝୁଲେଇବୁ, ସେଇଦିନ ହବ ବନ୍ଧୁର ବନ୍ଧୁ ପ୍ରତି ଉପହାର। ଏ ବନ୍ଧୁ, ଏ ବନ୍ଧୁ, ତୋ ଭଉଣୀ ଫୁଲ ଭଲ ହବା ପରେ ତାକୁ କହିବରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଦୁଇଟି ରାକ୍ଷୀ ଆଣିବ। ଗୋଟାଏ ତୋ ହାତରେ ବାନ୍ଧିବ, ଆଉ ଗୋଟାଏ ମୋ ସମାଧି ଉପରେ ଧୋଇ ଦବ। କେମିତି କହିବିନି ରେ? ମୁଁ ବିଚାର ସରିଛି, କେବଳ ଫାଶୀ ପାଇବାକୁ ବାକି। ବନ୍ଧୁ, ଏ ବନ୍ଧୁ, ପଳେଇ ଯା ତୁ। ଏ ବନ୍ଧୁ, ତୋର ମନେ ପଡୁଛି ପିଲାଦିନେ ଏଇ ସୁବେନ୍ଦୁ ପାଠ ପଢି ପାରୁନଥିଲା, ଏଇ ସୁରେଶ ପଣ୍ଡା ତାକୁ ବହି ଦଉଥିଲା, ଆଉ କଥା ଦେଇଥିଲା ତୁ ମୋର ଗୋଟାଏ କଥା ରଖିବୁ। କି କଥା ମନେ ପଡୁନି? ମନେ ପକା, ଆରେ ମନେ ପକା ନା।
মনে পড়িলা বন্ধু, মনে পড়িছি, মনে পড়িছি। মনে পড়িছি মনে পড়িছি জীবନରେ ଯଦି କେବେ ଆବଶ୍ୟକ ପଡ଼େ ମୁଁ ହସି ହସି ତୋ ପାଇଁ ଜୀବନ ଦେଇଦେବି। হে বন্ধু এনে তুই আজ মতে কথা দে বন্ধু ତାପରେ ବନ୍ଧୁ ଜୀବନର ଆବଶ୍ୟକ ପଡ଼ିଲେ ହସି ହସି ମୁଁ ତୋ ପାଇଁ ଜୀବନ ଦେଇଦେବି। ମୁଁ କଣ କେବେ ବନ୍ଧୁର ଜୀବନ ମାଗି ପାରିବି ରେ କେବଳ ଗୋଟାଏ କଥା ମାଗିବି ରେ ବନ୍ଧୁ ଯୋଉଦିନ ମତେ ଜେଲ ଭିତରେ ফাঁসি হব সেদিন তো সে জেলକୁ ଆସିବନି আসিবনি বন্ধু তো যা পড়ে যা বন্ধু পড়ে যা আরে যা আরে যা বন্ধু পড়ে যা আরে পড়ে যা জগারে ছড়ে নেই যাচ্ছু এ জগা সতরে তু যেতে দুঃখ দৌছু যে কান্দিবা পাই মো আখিরে ଆଉ ଲୁହ ନାହିଁ রে জগা এ জগা তু কোউ কলমরে মো ভাগ্য লেখা লেখিদেলু রে ମୁଁ ଯେତେ ଚେଷ୍ଟା କଲେ ବି ତାକୁ ଲିଭେଇ ପାରୁନି ରେ ଜଗା ପାରୁନି ମୁଁ ଏ ଜଗା আরে তুমি পথরକୁ পাই করতো সেমতি ମୋ ଭାଗ୍ୟ ରେଖାକୁ ତୁ ଲିଭେଇ ପାରୁନୁ ଏ ଜଗା ଆଜି ବଞ୍ଚିବା ପାଇଁ ବହୁତ ଇଚ୍ଛା ହଉଛି ରେ ଜଗା ବହୁତ ଇଚ୍ଛା ହଉଛି আরে মো ফাঁসি পাইবার কথা শুনি তুমি কাঁদুছ দেখো আরে মু ফাঁসি ওর পাই সারিবা পরে মু কোন কাঁদুছি কেমিতি হসুছি দেখ হসুছি ସମସ୍ତେ କହୁଛନ୍ତି ଆପଣ ମୋ ପାଇଁ ଫାଶୀ ପାଇବା ପାଇଁ ଯାଉଛନ୍ତି ମୁଁ ଜଣେ କଳଙ୍କିନୀ ନାରୀ ତେଣୁ ମୁଁ ମରିଯିବା ଦରକାର ମୁଁ ସହିପାରୁନି କରୁଛି ସହିବାର ଶକ୍ତି ମୋର ଆଉ ନାହିଁ କଳଙ୍କଠୁ ବଡ଼ ବ୍ୟାଧି ଦୁନିଆରେ ଆଉ କିଛି ବି ନାହିଁ କରୁଛି ତେଣୁ ମୋର ମରିଯିବା ଦରକାର କଣ ମରିଯାଇ ଏ ସମାଜର ସବୁ କଳଙ୍କକୁ ମୋ ମୁଣ୍ଡରେ ଲଦି ଦେବାକୁ ଚାହୁଁଛ ଆରେ ତମେ ମରିଗଲେ ଫାଶୀ ପାଇବାଠୁ
ବଡ଼ ଶାସ୍ତି ମୁଁ ପାଇବି ରେ। ଆପଣ ଫାଶୀ ପାଇସାରିବା ପରେ ଅପବାଦର ବୋଝ ବୋହି ବୋହି ମୁଁ ଏ ଦୁନିଆରେ ଚାଲିପାରିବିନି। ଏ ଦୁନିଆ କହିବ ମୋ ପାଇଁ ମୁଁ ମଣିଷ ମାରିଛି, ତମରି ପାଇଁ ମୁଁ ଫାଶୀ ପାଇବାକୁ ଯାଉଛି। ମିଛ! ଆକି ଋଷିଙ୍କୁ ରାଜା ଶୁଳିରେ ବସେଇଦେଲେ। ଋଷି ବଡ଼ ସମାଧିସ୍ଥ ହେଇଗଲେ। କିଛି ସମୟ ପରେ ଋଷିଙ୍କୁ ଶୁଳିରୁ ଓହ୍ଲାଗଲା। ଋଷି ବର ବଞ୍ଚିଛନ୍ତି। କ୍ରୋଧାନ୍ୱିତ ଋଷି ଯମପୁରକୁ ଯାଇ ଯମରାଜାଙ୍କୁ ପଚାରିଲେ, ହେ ଯମରାଜ, ମୋ ଜୀବନରେ ତ ମୁଁ ଏତେ ଟିକେ ପାପ କି ଭୁଲ କରିନି, ମତେ ଏତେ ବଡ଼ ଶାସ୍ତି ମିଳିଲା କାହିଁକି? ଯମରାଜ ହାତ ଯୋଡ଼ି କହିଲେ, ହେ ମୁନିବର, ଇଏ ତମ ପୂର୍ବ ଜନ୍ମର ଫଳ। ତୁମେ ଗୋଟାଏ କଙ୍କି ଧରି ତା ଦେହରେ କଣ୍ଟା ଫୋଡ଼ି ଛାଡ଼ି ଦେଇଥିଲ। ଆଉ ସେଇ ଫଳ ତମେ ଏ ଜନ୍ମରେ ଭୋଗୁଛ। ତାହେଲେ କୁହ ପାଏଲ, ତମ ପାଇଁ ମୁଁ ଦୋଷୀ ହେଲି କେମିତି? ଆରେ ମୋ କର୍ମ ଫଳ ପାଇଁ ମତେ ହିଁ ଭୋଗିବାକୁ ହଉଛି। ଆପଣ ମୋ ମନ ବୁଝିବା ପାଇଁ ଯେତେ ଯାହା କହିଲେ ବି ମୋ ମନ କହୁଛି ମୁଁ ଦୋଷୀ। ତେଣୁ ମୁଁ ଆତ୍ମହତ୍ୟା କରିଦେବା ଉଚିତ। ଆତ୍ମହତ୍ୟା କରିଦେବା। ତମେ ଆତ୍ମହତ୍ୟା କରି ସବୁ ଅପରାଧ ମଣ୍ଡଳ ଲଦି ଦେବାକୁ ଚାହୁଁଛ? ସବୁ ଭୟଙ୍କର ବୋଝ ମଣ୍ଡଳ ଲଦି ଦେବାକୁ ଚାହୁଁଛ? ନାଇଁ ପାଏଲ, ଆରେ ତମେ ମରିଗଲେ କଳଙ୍କର ବୋଝ ମୁଣ୍ଡେଇ ମୁଁ ସହିପାରିବି। ମୁଁ ଆପଣଙ୍କର ସେହି ଛାତ୍ରୀ। ଏତେ ବଡ଼ ପାପ ମୁଁ କରିପାରିବିନି। ମୁଁ ସମସ୍ତଙ୍କୁ କହିଦେବି। ତମ କଥାକୁ କେହି ବିଶ୍ୱାସ କରିବେନି। କେହି ବିଶ୍ୱାସ କରିବେନି ତ? ତଥାପି ମୁଁ ଚିତ୍କାର କରି କହିବି, ମୋ ଗୁରୁ ଯାହା ବି କରିଛନ୍ତି ଏକଦମ ଠିକ କରିଛନ୍ତି। ରାମ ଯଦି ରାବଣକୁ ମାରି ଭୁଲ କରିନାହାନ୍ତି, କୃଷ୍ଣକୁ ଯଦି କଂସକୁ ମାରି ପାପ କରିନାହାନ୍ତି, ଦୁର୍ଗା ଯଦି ମହିଷାସୁରକୁ ବଦ୍ଧ କରି ଭୁଲ କରିନାହାନ୍ତି, ତାହେଲେ ମୋ ଗୁରୁ ଦୋଷୀ ହେଲେ କାହିଁକି? ମୁଁ କହିବି ମୋ ଗୁରୁ ନିର୍ଦ୍ଦୋଷ। ସେ ଜଣେ ନାୟକ ନୁହନ୍ତି, ମହାନାୟକ। ଏଭଳି ଗୁରୁ ସୁରେଶ ପଣ୍ଡାକୁ ଏ ଛାତ୍ରୀର ଶହେ ସଲାମ। ଶହେ ସଲାମ। सुरेश पंडा साहे सलाम। सुरेश पंडा साहे सलाम। नहीं गुरुजी, ମୋ କଥା ଟିକେ ଶୁଣନ୍ତୁ। ଆରେ ତମେ ଏଠୁ ପଳେଇ ଯାଅ। ତମେ ବୁଝ ନା କାହିଁକି? ତମେ ଏଠି ଯେତିକି ସମୟ ରହିବ ଏ ଯନ୍ତ୍ରଣା ମୋର ସେତେ ବଢି ଚାଲିବ। ତମେ ଏଠୁ सुरेश पंडा साहे सलाम। सुरेश पंडा साहे सलाम। सुरेश पंडा साहे सलाम। सुरेश पंडा କହିପାରିବନି